ଅଛି ଗୋଦାମର ଅଛି ଏ ଝାଡ଼ା ବସା ମିସ୍ତ୍ରୀ ଦଳ ମତେ ହଇରାଣ କରିକି ମାରିଛନ୍ତି ନହେଲେ ଆପଣ ଦେଖିନଥାନ୍ତେ କାମ ହେଇଛି ବୋଲି କିନ୍ତୁ ମିସ୍ତ୍ରୀ ଆସିକି ଆସିକି ପଇସା ଖାଲି ନେଇକି ପଳାଉଛନ୍ତି କାମ କଲା ବେଳକୁ ଖାଲି କାଲି ଆସିବୁ ପରଦିନ ଆସିବୁ ସାର୍ ଏମିତି ଖାଲି ମତେ ହଇରାଣ କରୁଛନ୍ତି ମୁଁ ଏ ଝାଡ଼ା ବସା ଦଳକୁ ଧରିକି କେମିତି କାମ କରିବି କାମ ଉଠେଇବି ସେଇ କଥା ମୁଁ ଭାବୁଛି। ତମେ କଣ କରୁଛ ତମେ କାହିଁକି ରହିଛ ତମେ ପଳେଇଯାଅ ସାର୍ ଏ ଗୋଟିଏ ଚାନ୍ସ ମତେ ଦିଅ ଗୋଟିଏ ଥର ସୁଯୋଗରେ ମୁଁ ସେ ମିସ୍ତ୍ରୀଙ୍କୁ ଏମିତି ଧରିକି ହଳ ବୁଲେଇକି ଛାଡ଼ିବି ଓ ନାମ ନଉଥିବେ ଏଠି କାମ କରିଥିଲେ ବୋଲି ତାଙ୍କ ଜୀବନ ସାରା ମନରେ ରହିଥିବ ସେ ମତେ ଠକିଛନ୍ତି। ଆରେ ପଥର ମୁଁ ପଠେଇଥିଲି 10ଟି ପଥର କୁଆଡ଼େ ଗଲା ତମେ କଣ କହୁଛ ଯେଉଁ ଆମେ ସମୁଦ୍ରରେ ପକେଇଥିଲୁ ସମୁଦ୍ରରେ କାହିଁ ପକେଇଲ ସିଏ ଯେଉଁ ମିସ୍ତ୍ରୀ କହୁଛି କ'ଣ ସେ ଭେଦା ହବ ମାସେ ପଥର ଭେଦା ହୁଏ ସେ ମିସ୍ତ୍ରୀ ଡାକିଲ ସେ ମହାପାତ୍ର ତାର ଝର ପଡିଛି ଇଏ ମିସ୍ତ୍ରୀଟା ହଇରାଣ କରିଛି ମୁଁ ତାକୁ ଆଜି ଡାକିଛି ଧରିକି ଆଣିଛି ଗୋଟେ ଲୋକ ପଠେଇକି ସେ ପଥରକୁ ସାର୍ ସେ ପାଣିରେ ପକେଇ ନଥାନ୍ତେ ସେଇ ମିସ୍ତ୍ରୀ କହିଲା ଧନୀ ବାବୁ ଏଡେ ଆସିଲ ଆଜ୍ଞା ଯାଉଛି ମ୍ୟାଡାମ କଣ ଏତେ ବ୍ୟସ୍ତ ଧନୀ ବାବୁ ସେଇଠି ରଖିଛି ଟିକେ ଚୌକିଟା ଟିକେ ଆଣିକି ବସ ଓ ଧନୀ ବାବୁ ହଁ ଯାଉଛି ଆସ ଇଆଡକୁ ମାମି ଯାଉଛି ଆଉ ଧନୀ ବାବୁ ସେଇଠି ରଖିଛି ଚୌକିଟା ଟିକେ ଆଣିକି ବସିଲ ସେଇ କଥା କହୁନୁ ଏତେ ବେଛେଇ ହଉଛୁ ଦିଅ କାହିଁ ଡାକିଲେ କ'ଣ ମିସ୍ତ୍ରୀ ଆଉ ଏଗୁଡ଼ା ସବୁ କ'ଣ କଥା ଯାହା ହେଉଛି ମାନେ ପଥର ତମେ ପକେଇଛ ସମୁଦ୍ରରେ କହୁଛ ଯେ ସେ ମହାପାତ୍ରକୁ ଫୋନ୍ କଲି ମହାପାତ୍ର କହୁଛି ନାଇଁ ଭେଦା ହବ ମାଛ ଧରି ଭେଦା ହୁଏ କଣ କରିବି ସାର୍ ସିଏ ତ ମହାପାତ୍ର ଆସିନି ମୁଁ ସେଥିପାଇଁ ତାକୁ କାଢୁନି ପଥର ତାପରେ ପଥର ଭିଜେଇ ଦେଲେ ପାଣିରେ ସେ ଜଏଣ୍ଟଟା ଭଲ ହବ ସିମେଣ୍ଟ ନ ଲାଗିଲେ ବି ସିମେଣ୍ଟକୁ ସିମେଣ୍ଟ ଦେଇ ପଥର ଧରିବ ହେଲା ପଥର ଯଦି ଭେଦେଇବ ମୁଁ ଜାଣିଛି ଯେଉଁ କାମ କଲା ବେଳକୁ ଏ ଯେଉଁ ଇଟାରେ ପାଣି ପକାନ୍ତି ହେଲା ଠିକ୍ ଅଛି ଯଦି ଭେଦେଇବ କ'ଣ ସମୁଦ୍ରରେ ଭେଦେଇବ କାହିଁ ଏଇଠି ପାଣି ପକେଇଦେଲ ସେଇ ଏକା କଥା ଆଉ ମୁଁ ଭାବିଲି ତ ସମୁଦ୍ର ପାଣି ମାଗଣା ତା ଦେହରେ ପକେଇଦେବି ମାଛ ପଡ଼ୁ ନହେଲେ 15 ଦିନ ପଡ଼ୁ ଭଲ ହେଇ ପାଣି ପିଇଯିବ କାମ ବି ଭଲ ହବ ଆଉ ଦେଖୁଛନ୍ତି ତ କାମ କେମିତି ହେଇଛି ଆଉ ସବୁ ଭାଙ୍ଗି ଭାଙ୍ଗି ଗଲା ଭଲ ମନ୍ଦ କଲା ଆମେ ତାକୁ ଗୋଟେ ନୂଆ ଉପାୟରେ ଭଲକିରି କରିବୁ ବୋଲି ଭାବିଛୁ ନା ଆଉ ଦେଖୁଛନ୍ତି ସାର୍ ମୁଁ କେମିତି ଦ୍ରୁତ ମିସ୍ତ୍ରୀ ଆଣିଛି ମାନେ ତାଙ୍କୁ ଏତିକି ଟିକେ ଦେଖେଇଲା ବେଳକୁ ସେ ଏତିକି ଗିଳି ଯାଉଛନ୍ତି ବାଲିକି ଜଏଣ୍ଟ କରିଦେବେ ଆପଣ ଭାବିବେ ଆଉ କାମ ଆପଣଙ୍କର ପରଫେକ୍ଟଲି ଜାଣନ୍ତୁ ତାପରେ ଆଉ କାମ ନାହିଁ ଟାଇମ୍ ଲାଗୁ ପଥର କ'ଣ ଏମିତି ପାଣିରେ ଭେଦା ହୁଏ ସେଇଟା ପାଣିରେ ଭେଦା ହେଲା ତାପରେ ଭାବିବୁ ଗୁଡ଼ ଗୋଳା ହବ ଗୁଡ଼ ଗୋଳା ଦେହରେ ବାଲି ସିମେଣ୍ଟ ମିଶା ହବ ତା ଦେହରେ ଦେଇ ଜୋକିବୁ ଆମେ ମାନେ କେତେ ଦିନ ଭେଦେଇ ହବ ନିହାତି 15-20 ଦିନ ହବା କଥା କିନ୍ତୁ ମହାପାତ୍ର ଛୁଟିରେ ଅଛି ତା ଦେହ ଖରାପ ତେଣୁ ତାକୁ ଟିକେ ଟାଇମ୍ ଲାଗିଛି ଆଉ 5 ଦିନ ଅଧିକା ପଢ଼େଇ ଦେଇ ସିଏ ଆସିଲେ ଉଠିବ କାମ ହବ ଆଉ ମୋତେ ଭଲ ଲାଗୁନି ଆଉ କେତେ ଦିନ ମୁଁ ନାଇଁ ସାର୍ ଆପଣଙ୍କୁ ଏବେ ଖରାପ ଲାଗୁଛି ପୁଣି ଦେଖିବେ ଏମିତି ଭଲ ଲାଗିବ ଯେ ଆଉ ଆମକୁ ଛାଡ଼ିବେନି କି ଏମିତିଆ 3ଟା ମନ୍ଦିର କରିବାକୁ ଆପଣ ଇଚ୍ଛା କରିବେ ଏଇ ଗୋଟିଏ ଥର ତାଙ୍କୁ ସୁଯୋଗ ଦିଅ ମୁଁ କଥା ଦଉଛି ନିଶ୍ଚିନ୍ତ ଏଇ 7 ବର୍ଷ ଭିତରେ ମନ୍ଦିର କମ୍ପ୍ଲିଟ୍ କରିକି ଛାଡ଼ିବି ନିଶ୍ଚିତ ମୋ ଉପରେ ଖାଲି ଥରେ ଭରସା କରନ୍ତି ଏତେ ଲୋକଙ୍କୁ ତ କାମ ଦେଇଛନ୍ତି ଏତେ ଲୋକଙ୍କୁ କାମ କରାଇଛନ୍ତି କିଏ କେତେ ବାଟରେ ପଇସା ଖାଇକି ପଳେଇଛନ୍ତି ଖାଲି ମୋ କଥା ଉପରେ ଥରେ ଭରସା କରନ୍ତୁ ଦେଖିବେ ମୁଁ ଯଦି 7 ବର୍ଷ ଭିତରେ ଏଙ୍କୁ ଧରିକି ସବୁ କାମ ଠିଆ ନ କରେଇ ଦେଇଛି ମୋ ନାଁର ତାହେଲେ ଚୁପ୍ କର ବେକାରିଆ କଥାବାର୍ତ୍ତା କରୁଛୁ ମୁଁ ସେ ମହାପାତ୍ରକୁ ଫୋନ୍ କଲି ମୁଁ କହିଲି ଆରେ ସିମେଣ୍ଟ କ'ଣ ଏତେ କୁଆଡ଼େ ଗଲା ନା ଭାଗମାପ କ'ଣ ତମେ କରୁଛ ନା 100ରେ ଗୋଟେ କ'ଣ ସିଏ ମହାପାତ୍ର ଆଗେ ତା କଥା ଧରନ୍ତୁନି ସେଇଟା ହୁଣ୍ଡା ଲୋକଟା ମିସ୍ତ୍ରୀ ବି ଠିକ୍ ନୁହଁ ମୁଁ ତାକୁ ଆଣିକିରି ଏଠି କାମରେ ଲଗେଇ ତାକୁ ନୂଆ କାମ ଶିଖଉଛି
ମୋର ହେଲ୍ପର ଯାହା ମା ପତରେ ସେଇଆ ଆଚ୍ଛା, ମେନ୍ ତୁମେ ମିସ୍ତ୍ରୀ କୁହ। ମୁଁ ରହିବି। ଆଚ୍ଛା ତୁମେ କୁହ ମାନେ ଆମର 10ରେ ଗୋଟେ 20ରେ ଗୋଟେ ଯାହା ହେଉଛି ହେଲା ତମର ପଥର କାମ ହେଉଛି ଯେ 100 ସିମେଣ୍ଟରେ ଗୋଟିଏ ବାଲି ତଥାପି ସାର୍ ଆପଣ ଚିନ୍ତା କରନ୍ତୁ 100 ସିମେଣ୍ଟରେ ଗୋଟେ ବାଲି ଦେଲେ ଆମେ ବା ତାକୁ ଗୁଡ଼ରେ ପଞ୍ଚ କରୁଛୁ ତାକୁ ପଞ୍ଚ ହେଉଛି ଗୁଡ଼ରେ ତା ମଝିରେ ମଝିରେ ଚୂନ ବି କିଛି ଛିଟା ହବ ତା ଦେହରେ ସିମେଣ୍ଟ ଦିଆହବ ଆପଣ ତ ପଇସା ବଞ୍ଚିବା ପାଇଁ ଆମେ କାମ କରୁଛୁ ସାର୍ କିନ୍ତୁ ସଫା କାମ କମ୍ପ୍ଲିଟ୍ ସଫା ଦୋଷୀ ବୋଲି ସୋଡ଼ା ମୋ ହାତରେ ମଗେଇଛନ୍ତି 50 ସିଏ ମାମି ସୋଡ଼ା ଜାଣିଛି ପକେଇକି ଚକଟି ମାମି ଜାଣିଛି ଆପଣ ଆପଣଙ୍କ ପାଖରେ ସିଏ ରହିକିନା କାମ କରୁଛି ମୋ ପିଲାବେଳ ତାକୁ ଗୋଟେ ସ୍କୁଲରେ ପାଠ ପଢ଼ୁଛୁ ମୋ କାମ ସିଏ ତାକୁ ମାଲୁମ ନା ସିଏ ଭଲ ଭାବରେ ଜାଣିଛି ମୁଁ କ'ଣ କରିପାରିବି ସାର୍ ତା କଥା ଉପରକୁ ଜମା ନଜର ଦିଅନ୍ତୁ। ଏଇ ଯୋଉ ହିସାବଟା ଦେଖୁନାହାନ୍ତି କି ଏଇ ଯୋଉ ହିସାବଟା ଲେଖା ହେଇଛି ଏତିକି ଯୋଉ ମୁଁ ଦି ଧାଡ଼ି ଲେଖିଛି ଇଏ ଦିଟା ମିସ୍ତ୍ରୀଙ୍କର ଗୋଟେ ମିସ୍ତ୍ରୀର 21 ଖର୍ଚ୍ଚ ହେଇଥିଲା ଆଉ ଗୋଟେ ମିସ୍ତ୍ରୀର ତା ଝିଅର ଜନ୍ମଦିନ ହେଇଥିଲା ଏଇ ଦିଟାଙ୍କ ଖର୍ଚ୍ଚ ରହିଛି ମିସ୍ତ୍ରୀଙ୍କର ତାଙ୍କ ଘରକୁ ସବୁ ଯାଇଥିଲା ସେ ଖର୍ଚ୍ଚ ଯାଇଥିବ ତମେ ଏଥିରେ ପାଇଁ ମିଶେଇଲ ମୁଁ ତ ତାଙ୍କୁ ମଜୁର ଦେଉଛି ନା ନାହିଁ ଆରେ ମୁଁ ତାଙ୍କୁ ମଜୁର ଦେଉଛି କି ନାହିଁ 21 ଖର୍ଚ୍ଚ ତାଙ୍କ ବାହାଘର ଖର୍ଚ୍ଚ ତାଙ୍କ ପିଲା ଜନ୍ମ ଖର୍ଚ୍ଚ ମୁଁ ଦେବି ନାଇଁ ସାର୍ ସେ କଥା କ'ଣ କି ମିସ୍ତ୍ରୀ ଗୁଡ଼ା ବହୁତ ଦିନ ଏଠି ରହିକି କାମ କଲେଣି ତ ଇଏ ଆମ ଘର ଲୋକ ଭଳିଆ ହେଇଗଲେଣି ଇଏ କ'ଣ ପଇଡ଼ କ'ଣ 5000 10 ଦିନରେ ସାର୍ ବୁଝୁନାହାନ୍ତି କି ହାଁ ମିସ୍ତ୍ରୀ ଗୁଡ଼ା ଯୋଉ କାମ କରୁଛନ୍ତି ସେ ସବୁଦିନ ଦିନ ରାତି ଲାଗିକି କାମ କରୁଛନ୍ତି ନା ମୁଁ ତାଙ୍କୁ ସେଇଥିପାଇଁ ଗୋଟେ ଗୋଟେ ପଇଡ଼ ଖରାର କାଳେ ହସା ହସା ବୁଡ଼ିଯିବ ଗୋଟେ ପଇଡ଼ ଆଣିକି ଦେଇକା 5000 ହେଇଛି ସାର୍ ଖାଲି ପଇଡ଼ ଦିନରେ ପଇଡ଼ ଦେଉଛି ରାତିରେ ବିୟର ପିଉଛନ୍ତି ପୁଣି ମଝିରେ ମଝିରେ ସକାଳିଆ ଯାଇକି ହାଣ୍ଡିଆ ପିଇ ଦେଉଛନ୍ତି ଜଳଖିଆ ଖର୍ଚ୍ଚ ଏଇ ଯୋଉ ପିଇବା ଖର୍ଚ୍ଚ ଖାଇବା ଖର୍ଚ୍ଚ ଏଗୁଡ଼ାକ ସାର୍ ଧରିଲେ କ'ଣ ହବ କି ଇଏ ବା ଆମେ କାମ ନେଉଛନ୍ତି ତାଙ୍କ ପାଖରୁ ଯେମିତି କାମ ନେଉଛନ୍ତି ତାଙ୍କ ପେଟକୁ ତ ଖାଇ ଦେଉଛନ୍ତି କୁଆଡ଼େ ଆଉ ଦେଉଛନ୍ତି କି କାମ ସେଇଥିପାଇଁ ମୁଁ ତାଙ୍କୁ ଦେଇଛି ମୁଁ ଦେଖୁଛି ମୋର ଘର ବାଡ଼ି ସବୁ ବିକିବି ମାନେ ଛାଡ଼ିଦେବି ସାର୍ ସେମିତି କଥା କୁହନ୍ତୁ ନାହିଁ ମୁଁ ଅଛି ମୋ ଉପରେ ଆପଣଙ୍କର ଭରସା ଅଛି ନା ମୁଁ ଆପଣଙ୍କ ଘରେ କେତେ ଦିନ ହେଲା କାମ କରୁଛି ଆପଣଙ୍କର ଏଇ କାମଟା ମୁଁ କେତେ ଦିନ ହେଲା ବୁଝୁଛି ଆପଣ କ'ଣ ମୋ ଉପରେ ବିଶ୍ୱାସ ନାହିଁ ଇଏ ଯେତିକି ମିସ୍ତ୍ରୀ ଅଛନ୍ତି ଇଏ ଯେତେ ପଇଡ଼ ପିଇଛନ୍ତି ଯେତେ ଯାହା ସବୁ ଖାଇଛନ୍ତି ୟାଙ୍କ ପାଖରୁ ମୁଁ ସବୁ ଆଦାୟ କରିକି ଛାଡ଼ିବି ନା ମୁଁ କ'ଣ ୟାଙ୍କୁ ସେମିତି ସହଜେ ଘରକୁ ଛାଡ଼ିଦେବି ଜମା 12 ବର୍ଷ କ'ଣ 24 ବର୍ଷ ପର୍ଯ୍ୟନ୍ତ ୟାଙ୍କୁ ମୁଁ କାମ କରେଇବି ସିଏ ତେଣିକି ଯେତେ ଲକ୍ଷ ଯେତେ କୋଟି ଟଙ୍କା ଖର୍ଚ୍ଚ ହଉ କିନ୍ତୁ ଇଏ ରହିକି କାମ କରୁଥିଲେ ଇଏ ଯଦି ଛାଡ଼ିଯିବେ ସାରେ ମୋର ଦାନା ପାଣି ଉପରେ ଇଏ ଛାଡ଼ିଗଲେ ଏମାନେ ଦାନା ପାଣି ପାଇବେ କ'ଣ ଆଜ୍ଞା ପଇଡ଼ 5000 ସିମେଣ୍ଟ 10 ଦିନରେ କ'ଣ 500 ବସ୍ତା କାମ କିଛି ଦେଖାଯାଉ ତାକୁ ପଥରକୁ ପକେଇଛ ସମୁଦ୍ରରେ 15 ଦିନ ହେଲା କ'ଣ ଘଟଣା କରିବି ମୁଁ ତ କିଛି ଜାଣିପାରୁନି କ'ଣ ମୋତେ ଆରେ ଆପଣ ସେ ବିଷୟରେ ଜମା ଚିନ୍ତା କରନ୍ତୁ ସିଏ ମା ପତରେ ଯିଏ ସେଟା ପେଟ ବେଗୁଳିଆ ହଁ ଆସିବ ଖାଲି ଗୋଟିଏ ପଥର ପକାଉଛି ଆଡ଼େ ଗୋଟାଏ ପଇଡ଼ ପଇଡ଼ ପିଇ ତା ପେଟରୁ 21 ଲିଟର ପାଣି ବାହାରିଲା ଏଡ଼ ବଡ଼ ପେଟ କରିକି ପଡ଼ିଲା ତାକୁ ସେବେ ବି ସାଲାଇନ୍ ଚାଲିଛି ପଇଡ଼ ପାଣି କଡ଼ା ହେଉଛି হ্যাঁ কি লোভেরে তো এমনি খাইଯାଉଛି ଆଉ ଅଳ୍ପ ଦିନ ପରେ ପତ୍ର ଖାଇଯାଉଛି ଆପଣ ସାର୍ ଜମା ବ୍ୟସ୍ତ ହୁଅନ୍ତୁନି ମୁଁ ଦେଖୁଛି ମହାପତ୍ର ବଦଳରେ ଆହୁରି ଭଲ ଭଲ ମିସ୍ତ୍ରୀ ଆଣିବି ଏ ମାମି ଅଛି ପରା ଆପଣ ତା ଉପରେ ଭରସା ରଖନ୍ତୁ ମୋ ଉପରେ ଭରସା ରଖନ୍ତୁ ଆମେ ଦି ଜଣ ଥିଲେ ନା ନା ସାର୍ ସେ କଥା ଶୁଣନ୍ତୁ ନାହିଁ ମୁଁ ଲୋକ ବାଛିକି ରଖିଛି ସେ ସିନା ଖାଉଟାଟା ଟିକେ ପେଟକୁ ଖାଇଦେଉଛି କିନ୍ତୁ କାମଟି ଭଲ କରୁଛି ଏଇଟା ଠାକୁଆଟା ଏଇ ତ ଆରେ ଏଇ କଥା ଗଲାନି ଆଉ ଆରେ ନହେଲା ମିସ୍ତ୍ରୀ କ'ଣ ଅଭାବ ଅଛି ମହାପତ୍ର ନହେଲା ମୁଁ ଆଉ କାହାକୁ ଡାକିବି ହେଲା ଯଦି ସେ ମହାପତ୍ର ତୋ କଥାରେ କାମ କରିବ କେତେ ହଳ ମିସ୍ତ୍ରୀ ଚେଞ୍ଜ କରିବି ଆଲୋ ତମକୁ ଲଗେଇକି 21 ହଳ ବିଦା କଲେଣି ଆଲୋ ସେ କରୁ ତୋରି କଥାରେ କରୁ ମୁଁ ଦେଖୁଛି ସାର୍ ବି ଦେଖୁଛନ୍ତି ସେ କ'ଣ କରିପାରୁଛି ତାର ପରିବାର ପଣିଆ କେମିତି ପାରିବାର ପଣିଆ କେମିତି ଆମେ ଦେଖିବାନି ଦେଖିଲେ ତିଆରି ହବ ନାହିଁ ତିଆରି କରିବାକୁ ପଡିବ ହଉ ତୁ ସାର୍ ଅଛନ୍ତି ବୋଲି ମୁଁ କିଛି କହୁନାହିଁ ସାର୍ ଟିକେ ଯାଇ ସାରନ୍ତୁ
ଆଉ ଗୋଟେ କଥା ଦେଖିବାକୁ ଯୋଉ ରଡ଼ ସବୁ ବାନ୍ଧିଛି ସେଟା ଠିକ୍ ଅଛି, କିନ୍ତୁ ଏ ଯୋଉ କୁକୁଡ଼ା ଜାଲି କାହିଁ ମଗେଇଛି? କୁକୁଡ଼ା ଜାଲି ଆମର ଯୋଉ କୁକୁଡ଼ା ରଖନ୍ତି ସିଏ ଜାଲି କ'ଣ ଗୋଟେ ଟ୍ରକ୍ କ'ଣ ମଗାଏ? ସିଏ କ'ଣ ହବ କି ସାର୍, ଏ ଯୋଉ ପଥରକୁ ପଥର ଆମେ ଖଞ୍ଜି ଦେଲୁ, ମଝିରେ ମଝିରେ ଜାଲି ରହିବ। ଏପଟ ଲୋକ ସେପଟକୁ ଦେଖିବେ, ସେପଟ ଲୋକ ଏପଟେ ଦେଖିବେ, ତା ଛଡ଼ା ପବନ ପାସ୍ ଯିବା ଆସିବା କରିବ। ଆଉ ମନ୍ଦିର ଭାଙ୍ଗିବାର ଚାନ୍ସ ନାହିଁ। ପବନ ବାଡ଼େଇ ଭାଙ୍ଗି ଦେବୁ। ଜାଲିଟା ଆଗରୁ ଏଇ ଦେଇ ନାହାନ୍ତି ବୋଲି ତ ମୁଣ୍ଡରେ କ'ଣ ପବନ ଧରେ? ପବକୁ ପବନ ଧରିବ ନା, ଆଉ ସେଇଟା ଦେଇ ନାହାନ୍ତି ବୋଲି ତ ଭାଙ୍ଗିଲା। ମୁଁ ତାକୁ ଅଲଗା ଉପାୟରେ କରିଦେଇ ସାରେ ବେତ ବନ୍ଧୁନି, ସେ ଚକ ଫକ ନୂଆ ତିଆରି କରି ସେ ଚକ ଆପଣ ଦୌଡ଼ା ଧରି ଭିଡ଼ିବେ, ରଥ ଭଳିଆ ଗଡ଼ିବ। ପକ୍ଷୀ ଲଗେଇ ଦେଇ ଦିପଟେ ଆପଣ ସୁଇଚ୍ ମାରିବେ, ସେ ବୁଡ଼ିବ। ତାପରେ ପାଣିରେ ପହଁରିବା ବ୍ୟବସ୍ଥା ବି କରିଦେଇଛି, ଯିଏ ପାଣିରେ ପଶିଗଲା ପାରି ହେଇ ପଳେଇବ ମନ୍ଦିର। ମୁଁ ସେଇ ଟାଇପ୍ର ଚିନ୍ତା କରିଛି। ସେ ମନ୍ଦିରକୁ ସାରା ପୁଷ୍ପକ ରଥ କରିବେ, ମାନେ ଯାହା ମନ ଇଚ୍ଛା କି ସେଇଆ ହବ। ଆପଣ ଡରନ୍ତୁନି ସାରେ, ପଇସା ଆପଣ ଖର୍ଚ୍ଚ ହବ, ପଇସା ଖର୍ଚ୍ଚ କରି ଚାଲନ୍ତୁ, କାମ କେମିତି ହେଉଛି ଆପଣ ଦେଖନ୍ତୁ। ମୁଁ ଆଜେ ବାଜେ ମିଟିଂ କେଡ଼େ କେଡ଼େ ମନ୍ଦିର ଏମିତି କରିକି ଯାଇଛି। ଆପଣ ଯିବେ ପ୍ରତି ଗାଁରେ ଯେଉଁ ବଡ଼ ବଡ଼ ଛୋଟ ଛୋଟ ମନ୍ଦିର ସବୁ ହେଇଛି, ଦେଉଳ ତିଆରି ହେଇଛି ଶ୍ମଶାନରେ, ସବୁ ମୁଁ ହିଁ କରିଛି। ସବୁ ସେଗୁଡ଼ା କଣ୍ଟ୍ରାକ୍ଟ ମୁଁ ନେଇଯାଏ, ମିସ୍ତ୍ରୀ ଲଗେଇ କାମ କରେ। ସାର୍ ଗୋଟେ ମଶାଣି ଫାଙ୍କା ରଖି ନାହିଁ, ସବୁ ମଶାଣି ଗୁଡ଼ାର ମନ୍ଦିର କରିଛି। ସବୁ ମୋରି କରାମତି ସବୁ। ହଉ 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 ଠିକ୍ ଅଛି, କାମ ଶୀଘ୍ର କର। ମହାପାତ୍ର କେବେ ଆସିବ? ସାର୍ ତା ଜ୍ୱରଟା କମିଗଲେ ଆଉ ସପ୍ତାହ 2 ସପ୍ତାହ ଭିତରେ ପଳେଇ ଆସୁନି। ତଥାପି ତା ଶୀଘ୍ର ତାକୁ ଡାକିବା ବ୍ୟବସ୍ଥା ଆମେ କରିବୁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ନା ନା, ସେଥିପାଇଁ ପଇସା ଯାହା ତାର ଖର୍ଚ୍ଚ ହଉଛି ମୁଁ ପଠଉଛି, ତା ଘରକୁ ମୁଁ ପଇସା ପଠେଇ ଦଉଛି। ମତେ ବି ଭାରି କଷ୍ଟ ହେଲାଣି। ମୁଁ ଏଠି ମାସେ 1.5 ମାସ ହେଲା ସାର୍ କହିକି କାମଟା ଆରମ୍ଭ କରିପାରିନି। ଅସଲ ଟାଇମ୍ରେ ତା ଦେହ ଖରାପ ହେଇଯାଉଛି। ଆଉ କ'ଣ କରିବି, କ'ଣ ପଥର ପଡ଼ିକି ରହିଲା ସମୁଦ୍ର ଭିତରେ, କିଛି ଆସିପାରୁନି ନା କିଛି ହେଇପାରୁନି। କାମ ଠିକ୍ କରିବ ନାହିଁ, ଠିକ୍ରେ କାମ କରିବ ନାହିଁ, ଗାଳି ଖାଇବି ମୁଁ। ହଁ ହଁ ମୁଁ ଯାଉଛି, କାମ କର ଭଲରେ। ସାର୍ ପଳାଇବେ କି? ସାର୍ ଆଉ ଟିକେ ରହିଲେ ନାହିଁ, ଆଉ ଗୋଟେ କଥା ଥିଲା ଟିକେ। ସାର୍ ମୁଁ କ'ଣ କହୁଥିଲି, ମୋର ଟିକେ ଗାଁର ଥିଲା କାମ ଥିଲା, ଯଦି ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି, ଆପଣ ଆସିଲେ କେବେ ମୁଁ ସେ କଥାଟା କହିବି ବୋଲି। ଗାଁର ଟିକେ ଛୋଟିଆ କାମ ଥିଲା, କିଛି ଗୋଟେ 2ଟା ଖଣ୍ଡେ ଚେକ୍ ଦେଇଥାନ୍ତି। ଅଳ୍ପ ଥିଲା ମ, ବେଶୀ ନୁହଁ, ଏଇ 1,00,000-1,50,000 ଟଙ୍କା ଭିତରେ କାମ ଥିଲା। ସେଇଟା ମୁଁ ସାରି ଦେଇକି ପଳେଇ ଆସିଥାନ୍ତି। ଆପଣ ଟିକେ ମନ ରଖିଦେବେ। ହଉ ଦେଖିବା। ମତେ ଟିକେ ସେଇଟାକୁ ଟିକେ ସାହାଯ୍ୟ କଲେ, ମୁଁ ଇଏ କାମ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ରାତିରେ ଜମା ଶୋଇବି ନାହିଁ, ଦିନର ଜମା ଖାଇବି ନାହିଁ। ଏ କାମକୁ ମୁଁ ଲାଗି ପାତିକି ଯେମିତି ହେଲେ ସାରିବି। ଆପଣ ବ୍ୟସ୍ତ ହ୍ୟାଲୋ ମାମି, ତାର ତ ଗଲେ ହଁ। ତାକୁ କ'ଣ ଏମିତି ଲେଖିଛି ଯେ ତୋର ତ ନିଜ ଲୋକଟା ମୁଁ ରହିଛି, ତୋର ଟିକେ ଇଏ ନାହିଁ, ତୁ ଗୋଟେ 10ଟା ପଇଡ଼ କୋଉଠି ଖର୍ଚ୍ଚ ତୁ 5,000 ଲିଖିଛୁ, ତ 50 ଟଙ୍କା ପଇଡ଼ ଖର୍ଚ୍ଚ 500 କରିଥାନ୍ତୁ, 5,000 କରିଦେବି ଛାଡ଼ିବି କି? ତାପରେ ଯାହା ଯାହା କରୁଛି ମାନେ ଏଇ ଥରେ ଦେଖିକି ଜାଣିଦେଲା। ଆଉ ଯଦି ସିଏ ଜଗା ହେଇଥାନ୍ତେ, ମୁଁ କ'ଣ ଏଠି କାମ କରିଥାନ୍ତି? ମୁଁ ଏଠି କାହିଁକି 5,000 ଟଙ୍କା ନା 5,000, ମୁଁ ଏଠି କାହିଁକି 5,000 ପଇଡ଼କୁ 50,000 ଟଙ୍କା ଲେଖିଛି, ସେ କଥା ମୁଁ ଜାଣିଛି। ତମେ କାଲି ଆସିକି ଏତେ କଥାର ମୁଣ୍ଡ ପୁରନା। ମୁଁ ସାର୍ଙ୍କୁ କ'ଣ ହିସାବ ଦେଉଛି, ମୁଁ ହିସାବ କ'ଣ ନେଉଛି, ସେସବୁ କଥା ମୁଁ ବୁଝିବି। ତମକୁ କାମ ଦିଆହେଇଛି, ତମେ କାମ କର। ଆଉ ଭାବ ମମତା ବଢ଼େଇବା କଥା ମୋ କତରୁ ଆଶା କରିବ ନାହିଁ। ଚିହ୍ନିଥିବ ମତେ। ଆଲୋ ତୋଟେ ଏତେ ବୁଦ୍ଧି ଥିଲା ଲୋ, ତୋଟେ ଏତେ ବୁଦ୍ଧି କିଏ ଦେଲାଲୋ କୁନ୍ଦି। ଥାଉ ଥାଉ, ଏତେ ରସିକପଣ ମତେ ଦେଖାଅନା। ଯୋଉ କାମରେ ଆସିଛ ଆଗେ ସେଇ କାମ କର। ଆଲୋ ତୋଟେ ରସିକପଣ ଦେଖେଇବି ନା, ଆଉ କ'ଣ ଦେଖେଇବି ଗାଁ ବାଲା ମାଇପ ପାଖରେ? ତୁ ମୋର ନିହାତି ନିଜର ବୋଲି ତୋ ପାଖରେ ମୁଁ ଦେଖଉଛି ନା? ଆହାଲ ମୋ ଶରଧା। ଇଲୋ ଶ୍ରଦ୍ଧା କରିବି ନା କରିବି କାହାକୁ କହିଲୁ? ପିଲା ବେଳର ସାଙ୍ଗ ମୋର,
ଗୋଟାଏ କ୍ଲାସରେ ପାଠ ପଢିଲେ ତୁ କଣ କିଛି ବୁଝିପାରୁନଥିଲୁ ତ କଣ ହେଇଗଲା ସେଠୁ? ପିଲାବେଳେ କିଏ ସାଙ୍ଗ ହଉନାହାନ୍ତି ନା କିଏ କୋଉଠି ପାଠ ପଢୁନାହାନ୍ତି, ସେଇଆକୁ କଣ ବୁଢା ହେଲା ପର୍ଯ୍ୟନ୍ତ ଧରିକି ବୁଲୁଛନ୍ତି? ମୋବାଇଲ ଫୋନ କଲେ ମୁଁ ଟିକେ ସେପଟେ ଦେଖିକି ଆସେ, ତାପରେ ଆମେ ଟିକେ ବୁଲିକି ମନ୍ଦିର ଚାରିପାଖ ଦେଖିବା ସେପଟେ ସାରେ ମୋ ଉପରେ ବିରକ୍ତ ହେଇକି ଗଲେ। ମିସ୍ତ୍ରୀ ଗୁଡାକ ମତେ ନାମ ଦେଲେଣି, କଣ କରିବି କିଛି ଚିନ୍ତା କରିପାରୁନି। ଗୋଟେ ସାରଙ୍କୁ କେମିତି ସମ୍ଭାଳିବି, ଏ ମିସ୍ତ୍ରୀଙ୍କ ପାଖରୁ କେମିତି କାମ ଆଦାୟ କରିବି। ଏ ଦି ଜଣଙ୍କୁ ଦି ପଟର ଠିକ ସମାନ ସମାନ ରଖିଲେ ମୋର ଠିକ କାମ ଚାଲିବ। ଜାଣି ସାଇ